ନମସ୍କାର ମା ଓ ଭଉଣୀମାନେ। ଆପଣମାନେ ଅପେକ୍ଷା କରିଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଛି ସବୁଠାରୁ ବଡ଼ ଅପଡେଟ୍। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ପଠାଯାଇଛି ଟଙ୍କା। ହେଲେ ଏବେ ବି ଅନେକ ଭଉଣୀ ଅଛନ୍ତି, ଯାହାଙ୍କୁ ଟଙ୍କା ମିଳିନାହିଁ। ବିଶେଷ କରି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗ୍ରାହକମାନଙ୍କ ମଧ୍ୟରେ କିଛି ଟଙ୍କା ପାଇଥିବା ବେଳେ ଆଉ କିଛି ଟଙ୍କା ପାଇଲେ ନାହିଁ। କିନ୍ତୁ ମାର୍ଚ୍ଚ 9 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ବି ପାଇଲେ ଟଙ୍କା। ଆଉ ଯଦି ଆପଣଙ୍କ ଟଙ୍କା ଆସିନି, ତେବେ କେମିତି ମିଳିବ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କହିବି। ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ବନ୍ଧୁଗଣ, ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଜାରି କରିଛନ୍ତି। ପ୍ରାୟ 1 କୋଟିରୁ ଅଧିକା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯାଇଛି। କିନ୍ତୁ ଏହି ଖୁସି ଖବର ଭିତରେ କିଛି ମହିଳାଙ୍କ ମନରେ ଦୁଃଖ ରହିଛି, କାରଣ ସେମାନଙ୍କ ମୋବାଇଲକୁ ଏଯାଏ ଟଙ୍କା ଆସିବାର ମେସେଜ ଆସିନାହିଁ। ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖାତାଧିକାରୀଙ୍କ କ୍ଷେତ୍ରରେ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ମିଶ୍ରଣ ହୋଇ ଏବେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଭାବେ ନୂତନ ରୂପ ନେଇଛି। ଏହି ବ୍ୟାଙ୍କ ମିଶ୍ରଣ ଯୋଗୁଁ ଆଇଏଫଏସସି କୋଡ୍ ବଦଳି ଯାଇଛି। ଯେଉଁ ହିତାଧିକାରୀମାନେ ନୂଆ ବ୍ୟାଙ୍କ ସହ ନିଜକୁ ଅପଡେଟ୍ କରିନାହାନ୍ତି କିମ୍ବା ନୂଆ ଆଇଏଫଏସସି କୋଡ୍ ପାଇନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇଛି। ତେବେ ଖୁସିର କଥା ହେଉଛି, ଯେଉଁମାନେ ପୂର୍ବରୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସହ ଅପଡେଟ୍ ଥିଲେ, ସେମାନେ ମାର୍ଚ୍ଚ 8 ତାରିଖରେ ହିଁ ଟଙ୍କା ପାଇଯାଇଛନ୍ତି। ଯଦି ଆପଣ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଗ୍ରାହକ ଏବଂ ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଗତକାଲି ମାର୍ଚ୍ଚ 9 ତାରିଖରେ ଅନେକ ମହିଳା ବ୍ୟାଙ୍କକୁ ଯାଇ ନିଜର ଆଇଏଫଏସସି କୋଡ୍ ଅପଡେଟ୍ କରିଥିଲେ। ଫଳସ୍ୱରୂପ ସେହିଦିନ ସନ୍ଧ୍ୟାରେ ହିଁ ସେମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଜମା କରାଯାଇଛି। ତେଣୁ ଆପଣ ମଧ୍ୟ ତୁରନ୍ତ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯାଞ୍ଚ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ମହିଳାଙ୍କ ଟଙ୍କା ସେମାନଙ୍କ ମୁଖ୍ୟ ବ୍ୟାଙ୍କ ଖାତାକୁ ନ ଯାଇ ସିବିଡିସି ବା ଡିଜିଟାଲ ରୁପି ଆକାଉଣ୍ଟକୁ ଚାଲିଯାଇଛି। ତେଣୁ ଯଦି ଆପଣଙ୍କ ପାଖକୁ ଟଙ୍କା ଆସିଛି ବୋଲି ମେସେଜ ଆସିଛି, କିନ୍ତୁ ବାଲାନ୍ସ ଦେଖାଉ ନାହିଁ, ତେବେ ନିଶ୍ଚିତ ଆପଣଙ୍କର ସିବିଡିସି ୱାଲେଟ ବା ଆକାଉଣ୍ଟକୁ ଚେକ୍ କରନ୍ତୁ। ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସରକାରୀ ପ୍ରକ୍ରିୟା ଜାରି ରହିଛି, ଟଙ୍କା ନିଶ୍ଚିତ ଆସିବ। ଆଉ ଏକ ଜରୁରୀ କଥା ହେଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସକ୍ରିୟ ଅଛି କି ନାହିଁ, ତାହା ନିଶ୍ଚିତ ଯାଞ୍ଚ କରନ୍ତୁ। ଅନେକ ସମୟରେ ଡିବିଟି ସମସ୍ୟା ଯୋଗୁଁ ଟଙ୍କା ଆସିବାରେ ବିଳମ୍ବ ହୋଇଥାଏ। ତେବେ ଆପଣଙ୍କ ମଧ୍ୟରୁ କାହାକୁ ଚତୁର୍ଥ କିସ୍ତି ଟଙ୍କା ମିଳିସାରିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ ବି କମେଣ୍ଟରେ ଜଣାନ୍ତୁ ତାଙ୍କର କଣ ଅସୁବିଧା ହେଉଛି। ଆଗାମୀ ଭିଡ଼ିଓରେ ଆସିବ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।